ଭଦ୍ରକ ରେ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ଭିତରେ 50 କେଜିରୁ ଉର୍ଦ୍ଧ ଗଞ୍ଜେଇ ଗାଡ଼ିକୁ ଜବତ କଲା ଟାଉନ ପୋଲିସ। ଏହି ଗଞ୍ଜେଇ ନେଇ କଟକରୁ ଭଦ୍ରକ ଅଭିମୁଖେ ଆସୁଥିଲା ଗଞ୍ଜେଇ। ବିଶେଷ ସୂତ୍ରରୁ ଟାଉନ ପୋଲିସ ଖବର ପାଇ ବନ୍ତ ଛକ ନିକଟରେ ଜଗି ରହିଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଜବତ କରିଥିଲା। ଏହି ଗଞ୍ଜେଇ ଚାଲାଣ କରୁଥିବା ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସମେତ ଆଉ ଜଣକୁ ଅଟକ ରଖିଛି ଟାଉନ ପୋଲିସ। ତେବେ ଭଦ୍ରକରେ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ଭିତରେ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗାଡ଼ିକୁ ଜବତ କରିଛି ଟାଉନ ଥାନା ପୋଲିସ। ଅଧିକ ଆଲୋଚନା କରିବା ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତିରଞ୍ଜନ, ଗୋଟିଏ ପଟେ କେମିତି ଗଞ୍ଜେଇ ମୁକ୍ତ କରାଯିବ ରାଜ୍ୟକୁ, ଖୋଦ୍ ପୋଲିସ ଡିଜି କହୁଛନ୍ତି ଯେ କେମିତି ଆକୁ ରୋକ ଲଗାଯିବ, ଏନେଇ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପୋଲିସ ଯେତେ ସଚେତନ ହେଉଛି, ଏ ଦୁର୍ବୃତ୍ତମାନେ ତାଠୁ ଆହୁରି ଚାଲାକି ଦେଖାଉଛନ୍ତି। କେତେବେଳେ ଆମ୍ବୁଲାନ୍ସରେ, କେତେବେଳେ ପରିବା ଗାଡ଼ିରେ, ଏ ତମାମ ଚିତ୍ର ଆମେ ଦେଖୁଛନ୍ତି। ଆଜିର ଘଟଣା କ'ଣ ଦୀପ୍ତି? ଦେଖନ୍ତୁ ନିବେଦିତା, ଆଜିକାର ଯଦି ଘଟଣା କଥା କହିବି, ଯୋଉ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି, ଇଏ ଗୋଟେ ପନ୍ଥା ଆପଣେଇ ନେଇଛନ୍ତି। ଯେହେତୁ ବିଭିନ୍ନ ଯୋଉ ଗାଡ଼ିରେ, ନର୍ମାଲ ଗାଡ଼ିରେ ଆସିଲା ବେଳେ ପୋଲିସ ଚେକିଂ କରୁଛି ତ ଧରା ପଡୁଛନ୍ତି, କିନ୍ତୁ ସେ ଏବେ ଆମ୍ବୁଲାନ୍ସକୁ ଆପଣେଇଛନ୍ତି, ଯାହାକି ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଆସିଲେ ପୋଲିସର ଡାଉଟ ହବନି କି କୌଣସି ବ୍ୟକ୍ତିର ବି ମଧ୍ୟ ଡାଉଟ ହବନି, ଯେହେତୁ ଆମ୍ବୁଲାନ୍ସ ଭିତରେ ଯୋଉଠି ପେସେଣ୍ଟ ଯିବା ଆସିବା କରିଥାନ୍ତି, କିନ୍ତୁ ସେଇ ଗାଡ଼ି ଭିତରେ ଏବେ ଗଞ୍ଜେଇ ଜବତ କରାଯାଉଛି। ବିଶେଷ ସୂତ୍ରରୁ ଟାଉନ ପୋଲିସ ଗତକାଲି ରାତିରେ ଖବର ପାଇଥିଲା ଏବଂ ଜଗି ରହିଥିଲା ସେଇ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସଟି ଯେତେବେଳେ କଟକରୁ ଭଦ୍ରକ ଅଭିମୁଖେ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ତେବେ ସେଇ ଗଞ୍ଜେଇ ନେଇ ଆସୁଥିବା ବେଳେ ପୋଲିସ କାବୁ କରିଥିଲା, ବହଞ୍ଚ ନିକଟରେ ଧରିଥିଲା ଏବଂ ଏଇ ଗଞ୍ଜେଇ ନେଇ ଆସୁଥିବା ଆମ୍ବୁଲାନ୍ସ ଡ୍ରାଇଭର ସମେତ ଜଣକୁ ମଧ୍ୟ ଅଟକ ରଖିଛି। ନିବେଦିତା, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଆମ୍ବୁଲାନ୍ସ କିଛି ମାସ ପୂର୍ବରୁ ମଧ୍ୟ ଏଇ ଆମ୍ବୁଲାନ୍ସ ଯୋଉଠି ଚରମ୍ପା ବରାଳ ପୋଖରୀରେ ୟା ଭିତରେ ଡ୍ରଗ୍ସ କାରବାର ସହିତ ଡ୍ରଗ୍ସ ଟାଣୁଥିବା ଏଇ ଆମ୍ବୁଲାନ୍ସ ଗାଡ଼ିଟି ଭିଡିଓ ଭାଇରାଲ ହେଇଥିଲା ଏବଂ ଏଇ ଆମ୍ବୁଲାନ୍ସ ଭିତରେ ହିଁ ଡ୍ରଗ୍ସ କାରବାର କରାଯାଉଥିଲା, ଯାହା ମୁଖ୍ୟ ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା। ପୁଣି ଏଥର ସେଇ ଆମ୍ବୁଲାନ୍ସ ଗାଡ଼ିଟି କିପରି ଭାବରେ ଯୋଉଠି ଡ୍ରଗ୍ସ କାରବାର କରାଯାଉଥିଲା, ଡ୍ରଗ୍ସ ଟଣାଯାଉଥିଲା, ସେଇ ଆମ୍ବୁଲାନ୍ସଟି କିପରି ଭାବରେ ପୁଣି ପୁନଶ୍ଚ ପୁଣି ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ଧରିଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଯାହା ଟାଉନ୍ ପୋଲିସ ପକ୍ଷରୁ ସୂଚନା ମିଳୁଛି, ଏଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଏନ୍ଡିପିଏକ୍ ଆକ୍ଟ ଅନୁସାରେ ତାଙ୍କର ପ୍ରସେସିଂ ଚାଲିଛି। ବର୍ତ୍ତମାନ କିଛି ପୋଲିସ ପକ୍ଷରୁ ବିଶେଷ ସୂତ୍ର ମିଳିନି, ସୂଚନା ମିଳିନି, ଯେତେବେଳେ ପୋଲିସ ପ୍ରେସ୍ ବ୍ରିଫିଂ କରିବ, ଯାହା ସାମ୍ବାଦିକମାନଙ୍କୁ ଜଣେଇବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ମାନେ ଆଉ କେଉଁ କେଉଁ ଅପରାଧୀର ସାମିଲ ଅଛନ୍ତି। କେବଳ ଗଞ୍ଜେଇ ନା ବ୍ରାଉନ ସୁଗାର ବି ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ସେତେବେଳେ ସେ ବ୍ରାଉନ ସୁଗାର ବି କାରବାର ଚାଲିଛି। ପରବର୍ତ୍ତୀ ସମୟରେ ପୋଲିସର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ବା ପ୍ରସେସିଂ ପରେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯା ସେ କହୁଥିଲେ ଯେ ଆମ୍ବୁଲାନ୍ସରେ କେଉଁଭଳି ଭାବେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ତୁରନ୍ତ ଚଢ଼ାଉ କରିଥିଲା। ଡ୍ରାଇଭର ସମେତ ଜଣକୁ ପୋଲିସ ଅଟକ ରଖିଛି।